ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆଜି ଆମେ ଆମର ଆର୍ I, ଅମିନ୍, ଆଇ.ସି.ଡି.ଏସ୍ ସୁପରଭାଇଜରକୁ ନେଇ ଆସିଥିବା ନୋଟିଫିକେସନ୍, ଆମର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଡେଟ୍, ତା'ର କଟ୍ ଅଫ୍, କେଉଁମାନେ ସିଲେକ୍ଟେଡ଼୍ ହେବେ, ସବୁକୁ ନେଇ କିଛି ଡିସ୍କସନ୍ କରିବା। ତ ଆମର ଓ ଟ୍ରିପଲ୍ ଏସ୍ ସି, ଆର୍ I, ଅମିନ୍ ଏକ୍ଜାମ୍କୁ କେବେ କଣ୍ଡକ୍ଟ କରିବ, ତା'ର ଡେଟ୍ ରିଲିଜ୍ କରିସାରିଛି। 20 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ସେ ଏକ୍ଜାମ୍ କରିବ ବୋଲି ଏଥିରେ ଲେଖିଛି। ଷ୍ଟୁଡ଼େଣ୍ଟମାନଙ୍କର ପ୍ରୋବ୍ଲେମ୍ ଏଇଟା ହେଉଛି କି ଏଇ ଡେଟ୍ ମଧ୍ୟରେ ବହୁତ ସାରା ଏକ୍ଜାମ୍ ପଡ଼ିଛି। ତ ସମସ୍ତେ ଭାବୁଛନ୍ତି କି କ'ଣ ପଢ଼ିବି, କେଉଁ ଏକ୍ଜାମ୍ ପାଇଁ ପଢ଼ିବି, ସେଇଟା ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଆପଣ ଯେଉଁ ଏକ୍ଜାମ୍ ପାଇଁ ଫୋକସ୍ କରୁଥିଲେ, ଆପଣଙ୍କର ଡେଡ଼ିକେସନ୍ ଯେଉଁ ଜବ୍ ପାଇଁ ବେଶୀ ଅଛି, ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କାରଣ ଆପଣଙ୍କର ପଢ଼ିବା ଆପଣଙ୍କର ପ୍ରୋବ୍ଲେମ୍ ଆଉ ଏକ୍ଜାମ୍ କଣ୍ଡକ୍ଟ କରିବା ଓ ଟ୍ରିପଲ୍ ଏସ୍ ସିର ରେସ୍ପନ୍ସିବିଲିଟି। ତ ସେ ଯେପରି ଏକ୍ଜାମ୍ କରିବ, ଆମକୁ ମାନିବାକୁ ପଡ଼ିବ। ମୋତେ ଲାଗୁଛି ଏ ଏକ୍ଜାମ୍ଟି ପୋଷ୍ଟପୋନ୍ ହେବ ନାହିଁ, କାରଣ କି ସେ ଡେଟ୍ ସହିତ ବାହାର କରିଛି। ଯଦି ଖାଲି ମନ୍ଥ ଦେଇଥାନ୍ତା, ତାହେଲେ କ୍ୟାନସେଲ୍ ହୋଇବାର କିଛି ଚାନ୍ସ ଥିଲା। କିନ୍ତୁ ଏଇଟା ଓ ଟ୍ରିପଲ୍ ଏସ୍ ସି ଚାହିଁଲେ କ୍ୟାନସେଲ୍ କରିପାରିବ। କିନ୍ତୁ ସେ ପ୍ରିପେୟାର ହୋଇକି ଆସିଛି। ମୁଁ ଭାବୁଛି ସେ ପୁରା ପ୍ରିପେୟାର ହେଇକି ଆସିଛି। ଡେଟ୍ ଦେଇଛି ମାନେ ପ୍ରିପେୟାର ହେଇକି ଆସିଛି। ତା ପାଖରେ ପୁରା ଫୁଲ୍ ପ୍ରିପାରେସନ୍ ଅଛି, ସେ ଏକ୍ଜାମ୍କୁ କଣ୍ଡକ୍ଟ କରିପାରିବ। ଯଦି ମନ୍ଥ ଦେଇଥାନ୍ତା, ତାହେଲେ ସେ ନିଜେ ବି ସେଇଟା ଯେପରି ଘୁଞ୍ଚ ହୋଇଥାଏ, ଆପଣ ଦେଖିଥିବେ। କିନ୍ତୁ ଏଇଟା ମୋତେ ଲାଗୁନି ପୋଷ୍ଟପୋନ୍ ହେବ ବୋଲି। ଯଦି ଟ୍ୱିଟ୍ ଫୁଇଟ୍ କରିବେ ଶୁଣିବ, ତାହେଲେ ବୋଧେ ପୋଷ୍ଟପୋନ୍ କରିପାରିବ। ନହେଲେ ଆମର ଯେଉଁ ସ୍କିଲ୍ ଟେଷ୍ଟ ଯେମିତି ହେଇଥିଲା କି ଯାହାର ଅନ୍ୟ ଏକ୍ଜାମ୍ ଥିଲା, ସେ ତା'ର ଟାଇମ୍କୁ ଘୁଞ୍ଚେଇ ପାରୁଥିଲା, ସେପରି ବି ହେଇପାରେ। ଯେହେତୁ ଏଇଟା ସିଫ୍ଟ ୱାଇଜ୍ କ୍ୱେଶ୍ଚନ୍ ପଡ଼ିବ, ତ ଓ ଟ୍ରିପଲ୍ ଏସ୍ ସେପରି ମଧ୍ୟ କରିପାରିବ। କିନ୍ତୁ କ'ଣ ହେବ କେଜାଣି। କିନ୍ତୁ ଆପଣ ଆଉ କେତେ ଦିନ ରହିଲା? ଆଉ ରହିଲା 20-22 ଦିନ, ବେଶୀ ଦିନ ନାହିଁ। ଆପଣ ଧରି ନିଅନ୍ତୁ ଆପଣଙ୍କ ହାତରେ 20 ଦିନ ଅଛି। ତାକୁ ନେଇକି ଆପଣଙ୍କୁ ପଢ଼ାପଢ଼ି କରିବାକୁ ଲାଗିବ, ପଡ଼ିବ, ସରି, ପଢ଼ାପଢ଼ି କରିବାକୁ ପଡ଼ିବ। ଆମର ଫରେଷ୍ଟ ଗାର୍ଡ଼ ଫିଜିକାଲ୍ ଡେଟ୍ କହିବାକୁ ଗଲେ, ଫିଜିକାଲ୍ ତ ଆମର ରିଜଲ୍ଟ ବାହାରି ସାରିଲାଣି। ତ ଯେଉଁମାନେ କି 8136 ର୍ୟାଙ୍କ ମଧ୍ୟରେ ଅଛନ୍ତି, ଫିଜିକାଲ୍ ପାଇଁ ଯିବେ ସେମାନେ। ଆଉ ଏସ୍ ଟି, ଏସ୍ ସି ଆଉ ସେମାନଙ୍କ ର୍ୟାଙ୍କ ଟିକେ ତଳକୁ ଖସିବ। ସେମାନେ ଅଧିକ ର୍ୟାଙ୍କ ତକ୍ ଯାଇପାରନ୍ତି। କେତେଜଣ କ୍ୟାନସେଲ୍ ବି ହେବେ, ସେଇଟା ଆମର କଟ୍ ଅଫ୍ ବାହାରିଲେ ଜଣା ପଡ଼ିବ। ତ ଫିଜିକାଲ୍ ପାଇଁ ଆପଣ ପ୍ରିପେୟାର ହେଉଥାନ୍ତୁ। ମୁଁ ତ ଫିଜିକାଲ୍ ପାଇଁ ପ୍ରିପେୟାର ହେଉନି, କାରଣ ଏଥିରେ ମୋର ଗଲା, ମୁଁ ଜାଣିସାରିଛି, ଆଉ ଏଇଟା ମିଳିବନି ମୋତେ। ତ ମୁଁ କ'ଣ, ମୋର ଏବେ ଗୋଟିଏ ଚାନ୍ସ ଓ ଟ୍ରିପଲ୍ ଏସ୍ ସି, ଆର୍ I, ଅମିନ୍। ତାପରେ ଯଦି ହେଇଗଲା ତ ଭଲ କଥା, ନହେଲେ ଆମର ନେକ୍ସଟ ଏକ୍ଜାମ୍, ନେକ୍ସଟ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେବା। ଆଉ ସେଇଟା କିସ୍ମତର କଥା। ଯେପରି ଏଥର ହେଲା, କାହାର 108 ଆସିକି ବି 98 ପରସେଣ୍ଟାଇଲ୍ ଅଛି, କାହାର 100 ମାର୍କ ଆସିକି ବି 100 ପରସେଣ୍ଟାଇଲ୍ ଅଛି, କାହାର ସିଫ୍ଟ କେତେ ପଣ୍ଡିତ ଛୁଆ ପଢ଼ିଛନ୍ତି, ସେଇଟା ତୁମ କିସ୍ମତର କଥା। ସେଇଟା କ'ଣ କରିବା ଆଉ? ସମସ୍ତେ ପରିଶ୍ରମ କରିକିରି ହିଁ କରିକି ହିଁ ଯାଇଥିଲେ, କେହି ଖାଲି ବସିକି ଯାଇନି। ତ ଆପଣଙ୍କ ଲକ୍ ଟିକିଏ ଖରାପ, ସେଥିପାଇଁ ଆପଣଙ୍କ ପରସେଣ୍ଟାଇଲ୍ ଟିକେ କମ୍ ଆସିଲା। ସେଥିପାଇଁ ଆପଣ ଦୁଃଖ ହୁଅନ୍ତୁନି, କାରଣ ଆପଣ ହାର୍ଡ଼ୱାର୍କ କରିଥିଲେ, ମେହନତ କରିଥିଲେ। ତାପରେ ଯାହା କରିବା କଥା, ତା ବୋଲିକି ୟୁ.ପି.ଏସ୍.ସି ଲେଭେଲ୍ କଥା ମୁଁ କହୁନି। ଆପଣଙ୍କ ଏଇ ଏକ୍ଜାମ୍ ପାଇଁ ଯେତିକି ହାର୍ଡ଼ୱାର୍କ ଦରକାର, ସେତିକି, ସେତେ ହାର୍ଡ଼ୱାର୍କ ହେଲେ ହେଲା। ତାପରେ ହେଉଛି ଆମ ଆର୍ I, ଅମିନ୍ ଏକ୍ଜାମ୍କୁ ନେଇକି କହିବାକୁ ଗଲେ, ଏକ୍ଜାମ୍ରେ ଆମର 100 ମାର୍କର କ୍ୱେଶ୍ଚନ୍ ପଡ଼ିବ। ଆମର 90 ମିନିଟ୍ ଦେଇଛି 100 କ୍ୱେଶ୍ଚନ୍କୁ, ଟିକେ ଟାଇମ୍ ଟେକିଂ। ଏଗୁଡ଼ିକ ଆମର syllabus: mathematics, GK, English, Odia, logical reasoning. Total ଆମର 100 ମାର୍କର ଏକ୍ଜାମ୍ ହେବ। 20 ଦିନରେ ପୁରା ସିଲାବସ୍ କମ୍ପ୍ଲିଟ୍ କରିବି ବୋଲି ଭାବିଲେ କେବେ ହେବନି, ଯଦି ଆପଣ କେବେ ପଢ଼ି ନାହିଁ। ଆଉ ଯେଉଁମାନେ ପଢ଼ି ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା ରିଭିଜନ୍ ଟାଇମ୍। ଖାଲି ରିଭିଜନ୍ କରି ହିଁ ଯାଇପାରିବେ। ଏକ୍ଜାମ୍ ଆଗରୁ କ'ଣ ରିଭିଜନ୍ ହିଁ ହେବ। ତ ଆପଣ ଯେତେ ପାରୁଛନ୍ତି କ୍ୱେଶ୍ଚନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରନ୍ତୁ, ଯାହା ପଢ଼ିଛନ୍ତି ତାକୁ ରିଭିଜନ୍ କରନ୍ତୁ। ମ୍ୟାଥମେଟିକ୍ସ, ରିଜନିଂ ଆଉ ଓଡ଼ିଆରେ ତ ଛୁଆମାନେ 20ରୁ 20 ରଖିବେ। ଇଂଲିଶ ଆଉ ଆମର ଜିକେ, ତାହା ଭେରି କରିବ, କାରଣ ଜିକେ ତା'ର ମନ ଇଚ୍ଛା କ୍ୱେଶ୍ଚନ୍ ପକାଇ ପାରିବ। ଆଉ ଇଂଲିଶ ଯଦି ଆମର ଫରେଷ୍ଟ ଗାର୍ଡ଼ ପରି ଦେବ, ତାହେଲେ ତ ଆଉ ଇଜି। ଆଉ ତା'ର ଟିକେ ହାର୍ଡ଼ ଦେଲେ ସେଥିରେ ଟିକେ ଭେରି କରିବ ବୋଲି ମୁଁ ଭାବୁଛି, ଇଂଲିଶ ଆଉ ଆମର ଜିକେରେ। ଆମର 14,000 ଛୁଆଙ୍କୁ ସିଲେକ୍ଟ କରିବ। ଆପଣ 14,000 ର୍ୟାଙ୍କରେ ଯଦି ରହିଲେ, ପ୍ରିଲିମ୍ସ ପାସ୍ କରିବେ, ତାପରେ ମେନ୍ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ରେ ଆମର ଥ୍ରୀ ଟାଇମ୍ ଷ୍ଟୁଡ଼େଣ୍ଟକୁ ସିଲେକ୍ଟ କରିବୁ। ତ ଆଜି ଥିଲା ଆମର ଏଇଟା ଇନଫର୍ମେସନ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.